ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ଶୁଭପ୍ରିୟାର ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକୁ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଚାଲନ୍ତୁ ଯିବା ମନ୍ଦିର, କାହିଁକି ନା ଏଠି ତ ଡଙ୍ଗି ଭସେଇବାର କିଛି ସୁବିଧା ନାହିଁ। ଆପଣମାନେ ତ ସମସ୍ତେ ଡଙ୍ଗି ଭସେଇ ସାରିଥିବେ। ଏବେ ଆମେ ଖାଲି ମନ୍ଦିର ଯାଉଛୁ, ତ ଚାଲନ୍ତୁ। ବାବୁ, ତମେ ଗାଡ଼ି ବାହାର କର, ମୁଁ କ୍ଷୀର ନେଇକି ଆସେ। कॉन्फ्रेंस है, हॉलीडे में थोड़ी कॉन्फ्रेंस है। हाँ हाँ ठीक। ଶିବ ମନ୍ଦିରରେ ପୂଜା ସାରି ବାବୁ ଆଉ ମୁଁ ଆଉ ଗୋଟେ ମନ୍ଦିର ପାଇଁ ବାହାରିଲୁ। ବାଟରେ ବାବୁ ମୋତେ ତାଙ୍କର ଗୋଟେ ନୂଆ ଅଫିସ୍ ବିଲ୍ଡିଂ ଦେଖେଇ ଦେଉଥିଲେ। ଏଇଟା ହେଉଛି ତାଙ୍କର ନୂଆ ଅଫିସ୍ ବିଲ୍ଡିଂ। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଲାଇଫ୍ ଅଫ୍ ଶୁଭପ୍ରିୟାର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ठीक ठीक। ଏବେ ଆମେ ଆସି ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିରରେ। ବହୁତ ସୁନ୍ଦର ମନ୍ଦିର ହେଇଛି ସେଠି। ପୂଜା ସାରି ଘରକୁ ଫେରିଲୁ। ଘରେ ପହଞ୍ଚି ବ୍ରେକଫାଷ୍ଟ କରିକି ଲଞ୍ଚ ପ୍ରିପେୟାର ପାଇଁ ଲାଗି ପଡ଼ିଲି। ଆଜିର ଲଞ୍ଚରେ ଥିଲା କ୍ଷୀରି ଆଉ ଖେଚୁଡ଼ି, କାହିଁକିନା ଆଜି ପୂର୍ଣ୍ଣିମା ଯେହେତୁ ଥିଲା, ସେଥିପାଇଁ ବିନା ପିଆଜ ରସୁଣରେ ହେଉଥିଲା। ତ ମୋର ଜଣେ କ୍ଲୋଜ୍, ତାକୁ ମୋ ହାତ ରନ୍ଧା କ୍ଷୀରି ବହୁତ ପସନ୍ଦ। ତ ତାର କ୍ଷୀରି ବନେଇବା ଶିଖିବାର ଅଛି, ତ ଡିମାଣ୍ଡ ଥିଲା କି କ୍ଷୀରିର ଭିଡ଼ିଓ ଗୋଟେ ଅପଲୋଡ଼ କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭୋଜି ଷ୍ଟାଇଲ୍ ସିମ୍ପଲ୍ ଚାଉଳ କ୍ଷୀରି। ତା ପାଇଁ ସାମଗ୍ରୀ: କ୍ଷୀରି ଚାଉଳ, ଚିନି, ଅମୁଲ, ଆପଣ କ୍ଷୀର ବି ୟୁଜ୍ କରିପାରିବେ, କାଜୁ, ମୁଁ ଖିସମିସ୍ ୟୁଜ୍ କରେନି, କାହିଁକିନା କ୍ଷୀରିଟା ଜଲ୍ଦି ଖରାପ ହେଇଯାଏ, ଗୁଜୁରାତି, କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ଆଉ ଘିଅ। ଫାଷ୍ଟ ଟ୍ରିକ୍, ଯେଉଁଥିରେ ଆପଣ କ୍ଷୀରି ବନଉଛନ୍ତି ନା, ଟିକେ ୱେଟ୍ ବାଲା ଜାଗା ନେବେ। ସେଥିରେ ଆପଣଙ୍କୁ କ୍ଷୀରିଟା ଘାଣ୍ଟିବା ପାଇଁ ସୁବିଧା ହେବ ଆଉ ତଳେ ଲାଗିବନି। ସେଥିରେ ଟିକେ ଘିଅ ପକାଇ କାଜୁକୁ ଫାଷ୍ଟ ଭାଜିକି କାଢ଼ି ନେବେ ଆଉ ସେଇ ଘିଅରେ 2ରୁ 3 ଚାମଚ ଚିନି ପକାଇକି ତାକୁ କ୍ୟାରାମେଲାଇଜ୍ କରିଦେବେ। ଯେଉଁ ସେକେଣ୍ଡ ଟ୍ରିକ୍ ଯେଉଁଟା, ଚିନି କ୍ୟାରାମେଲାଇଜ୍ ହେବା ଦ୍ୱାରା କ୍ଷୀରିର କଲର୍ଟା ବହୁତ ଭଲ ଆସେ। ଚିନିର କଲର୍ଟା ପୁରା ଚେଞ୍ଜ ହେଲା ପରେ ତାପରେ ସେଥିରେ ପାଣି ପକାଇ ନେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ପାଣି ପୁରା ଫୁଟିଗଲା ଆଉ ଚାଉଳକୁ ଆଗରୁ ଧୋଇକି ରଖିଥିବେ। ଏବେ ଏଥିରେ ସେଇ ଚାଉଳକୁ ପକାଇକି ଛାଡ଼ିଦେବେ। ମଝିରେ ମଝିରେ ଟିକେ ଗୋଳଉଥିବେ, କାହିଁକିନା ତଳୁ ଲାଗିଯିବ। ଆଉ ଚାଉଳ ପୁରା ଫିଟିଗଲା ପରେ ଅମୁଲକୁ ଉଷୁମ ପାଣିରେ ଗୋଳେଇକି ରଖିଥିବେ ଆଉ ତାକୁ ସେଥିରେ ଢାଳିଦେବେ ଆଉ ସେଥିରେ ଟିକେ ଗୁଜୁରାତି ଛେଚିକି ପକାଇଦେବେ। ପୁରା ଚାଉଳ ଯେତେବେଳେ ଫିଟିଯିବ, ଯେମିତି ହାତ ମାରିଲେ ପୁରା ମେଲ୍ଟ ହେଇଯାଉଥିବ, ସେତେବେଳେ ଯାଇକି କଣ୍ଡେନ୍ସ ମିଲ୍କ ପକାଇକି ତାକୁ ଭଲ ଭାବରେ ଗୋଳେଇବେ। କ୍ଷୀରି ଅଲମୋଷ୍ଟ ହେଇଗଲା ପରି ଲାଗିବ, ମାନେ ଲାଷ୍ଟରେ ଚିନି ଆଡ଼୍ କରିବେ ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବେ ଆଉ ଚିନିକୁ ସିଝିବା ପାଇଁ ଛାଡ଼ିଦେବେ। ଚିନି ଯଦି ଠିକ୍ସେ ନ ସିଝିବ ନା, ଟିକେ ଚିନିଆ ଚିନିଆ ଲାଗିବ, ଭଲ ଲାଗିବନି। ଲାଷ୍ଟରେ ସେଥିରେ ଭାଜିକି ରଖିଥିବା କାଜୁକୁ ଆଡ଼୍ କରିଦେବେ। ହେଇଗଲା ଆପଣଙ୍କର ଭୋଜି ଷ୍ଟାଇଲ୍ କ୍ଷୀରି। ଦେଖନ୍ତୁ, କ୍ଷୀରିର କଲର୍ ପୁରା ଭୋଜି ଭଳି ଦେଖାଯାଉଛି ନା?